ରାୟଗଡ଼ା ବିଜେପି ପୌର ନିର୍ବାଚନ ସଭା। ଗତକାଲି ସନ୍ଧ୍ୟାରେ ବିଜେପି ପାର୍ଟି ତରଫରୁ ଗଜପତି ଛକ ନିକଟରେ ବିଶାଳ ନିର୍ବାଚନ ସଭା ଆୟୋଜନ କରାଯାଇଥିବା ଦେଖାଦେଇଛି। ଏହି ସଭାରେ ବିଜେପି ପାର୍ଟି ରାୟଗଡ଼ା ପୌର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପୌର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପଦ୍ମନାଭ ଦାସ, 23ଗୋଟି କାଉନସିଲର ପ୍ରାର୍ଥୀମାନେ ସେମାନଙ୍କ ସମର୍ଥନ କରୁଥିବା ଜନସାଧାରଣ ଏହି ସଭାରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଶ୍ରୀ ସମୀର ମହାନ୍ତି ଉପସ୍ଥିତ ରହି ଭାଷଣ ଦେଇଥିଲେ। ରାୟଗଡ଼ା ଭୋଟରମାନଙ୍କୁ ସଚେତନ କରିଥିଲେ ଓ ବିଜେପି କର୍ମୀମାନଙ୍କୁ ଉତ୍ସାହ ଜୋଶ ବର୍ଦ୍ଧନ ବାର୍ତ୍ତା ଦେଇଥିଲେ ଓ ବିରୋଧୀ ପାର୍ଟିମାନଙ୍କ ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଶିବ ପଟ୍ଟନାୟକ, ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜୈନ, କୃଷକ ନେତା ମଙ୍ଗରାଜ ବସନ୍ତ ଉଲାକା, ଅନ୍ୟ ବିଜେପି ପ୍ରମୁଖ ବ୍ୟକ୍ତି ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଯୁବନେତା ୱାର୍ଡ ନମ୍ବର 15ର କାଉନସିଲର ପ୍ରାର୍ଥୀ ଅଜୟ ଦଶରେ। ସେ ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ଏବଂ ନିର୍ବାଚନ ମଇଦାନ ଅବତରଣ କରି ଆଜି ରାୟଗଡ଼ା ସହରର ୱାର୍ଡ ନମ୍ବର 15ରେ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।